ନମସ୍କାର ବନ୍ଧୁଗଣ, ମୁଁ ମୋର ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ମୁଁ ଯେଉଁ ବାର୍ତ୍ତାଟି ଦେବାକୁ ଯାଉଛି, ତାହା ହେଉଛି, ଯେଉଁ ଲୋକ ତୁମକୁ ବାରମ୍ବାର ଅପମାନିତ କରୁଛି, ଘୃଣା କରୁଛି, ନହେଲେ କଷ୍ଟ ଦେଲା ଭଳି ବ୍ୟବହାର କରୁଛି, ସେହି ସମୟରେ ତୁମର ସ୍ୱଭାବ କେମିତି ରହିବା ଦରକାର ଏବଂ ସେହି ଲୋକ ପ୍ରତି, ଯିଏ ତୁମକୁ ଅପମାନିତ କରୁଛି, ତା ସାଙ୍ଗରେ କ'ଣ କରିବା ଦରକାର, ସେଥିପାଇଁ ଏହି ବାର୍ତ୍ତାଟି ଆପଣଙ୍କୁ ମୁଁ ଦେବାକୁ ଚାହୁଁଛି। ତୁମ ଚାରିପାଖରେ ଯେଉଁ ଲୋକମାନେ ରହନ୍ତି, ସେମାନେ ତୁମ ପାଇଁ କିଛି କରି ଦେଇନଥାନ୍ତି କି କିଛି କରେଇ ବି ଦେଇନଥାନ୍ତି। ପ୍ରତିବାଦ ଏବଂ ପ୍ରତିବନ୍ଧକ ସାଜିବା ସେମାନଙ୍କର ଗୋଟେ ଆଦତ। ତେଣୁ ଯିଏ ତୁମ ପଛରେ ହେଉ କି ଆଗରେ ହେଉ, ଘୃଣା କରୁଛି ବା ନିଚା ଦେଖାଉଛି ବା ଆପଣଙ୍କୁ ଅପମାନିତ କରୁଛି, ତାର କଥା ଆପଣମାନଙ୍କୁ ବହୁତ ବାଧୁଛି, ସେହି ସମୟରେ ଆପଣମାନେ ପ୍ରତିହିଂସା ପରାୟଣ ନ ହୋଇ ନୀରବ ରହିବା ପାଇଁ ଚେଷ୍ଟା କରନ୍ତୁ ଆଉ ସମୟକୁ ଅପେକ୍ଷା କରନ୍ତୁ। କାରଣ କର୍ମଫଳ ସର୍ବଦା ଭୋଗିବାକୁ ପଡ଼ିଥାଏ। କର୍ମକୁ ଡରନ୍ତୁ, ଭଗବାନଙ୍କୁ ନୁହେଁ। ଆମେ କ୍ଷମା ପ୍ରାର୍ଥନା କଲେ ଭଗବାନ ମାଫ କରିଦେଇଥାନ୍ତି, କିନ୍ତୁ କର୍ମ ଅନୁସାରେ ଫଳ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ଏହା ଠିକ୍ ସମୟରେ ଭଗବାନ ଦେଇଥାନ୍ତି, ସେଥିରୁ କେହି ବାଦ ପଡ଼ିବେ ନାହିଁ। ସେଥିପାଇଁ କଥାରେ ଅଛି, କହିବା ଲୋକଠାରୁ ସହିବା ଲୋକ ବଡ଼ ହୋଇଥାଏ। ସବୁ ଉପରବାଲା ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ନୀରବରେ ସମୟକୁ ଅପେକ୍ଷା କରନ୍ତୁ, ସୁନ୍ଦର ଫଳାଫଳ ପାଇବେ ଆଜ୍ଞା। ଜୟ ଜଗନ୍ନାଥ।